ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀ। ଏହା ଭିତରେ କିଛି ସୋମବାର ଜନ ଅଭିଯୋଗ ଶୁଣାଣି ହୋଇପାରିନଥିବାରୁ ଆଜି ପ୍ରକୋଷ୍ଠ ଭିତରେ ଆଉ ବାହାରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। କିଏ ଭତ୍ତା ସମସ୍ୟା ଆଣି ଆସିଛି ତ କିଏ ଘର ଚାହିଁଛି, କାହାକୁ ଚାକିରି ଦରକାର ତ ଆଉ କାହାକୁ ଦରକାର ବଦଳି, କିଏ ପୋଲିସ ଦ୍ୱାରା ନିର୍ଯାତିତ ତ ଆଉ କାହାକୁ ପରିବାର ଲୋକେ ପଚାରୁନାହାନ୍ତି, ସେମାନେ ସରକାରଙ୍କ ସାହାଯ୍ୟ ପାଇଁ ପହଞ୍ଚିଛନ୍ତି। କେମିତି ଚାଲିଛି ଲୋକଙ୍କ ଅଭିଯୋଗର ଶୁଣାଣି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି। ଉପମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମ୍ୟାଡ଼ାମ, ସେମିତି କ୍ୟାମେରା ଅଛି, ଆମେ ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବୁ, ଡିଷ୍ଟର୍ବ କରିବା ପାଇଁ ଚାହିଁବୁନି, ଲୋକେ କେତେ ଆଗ୍ରହୀ ଅଭିଯୋଗ ଧରିବା ପାଇଁ, କାରଣ ଦୃଶ୍ୟ ତ ବିରଳ ଥିଲା ରାଜ୍ୟରେ। ଦେଖନ୍ତୁ, ସାଧାରଣ ଲୋକଙ୍କର ଭରସା ଏବଂ ବିଶ୍ୱାସ ବଢ଼ିଛି ମୋହନ ସରକାର ଉପରେ। ମୁଖ୍ୟମନ୍ତ୍ରୀ ନିଜେ ରହି ଏ ଗ୍ରିଭାନ୍ସକୁ ଲୋକଙ୍କ ସହିତ ଭେଟୁଛନ୍ତି ଏବଂ ଆପଣ ଦେଖୁଥିବେ କେଉଁଠିକି ଫାଇଲ୍ ଯିବ, କେମିତି ଜଷ୍ଟିସ୍ ମିଳିବ ଦେଖୁଛନ୍ତି। ଆଜି ମୁଁ ପ୍ରଥମ ଥର ପାଇଁ ଏ ଗ୍ରିଭାନ୍ସକୁ ଆସିଛି ଏବଂ ମୋର ଯେତିକି ଗ୍ରିଭାନ୍ସ ରିଡ୍ରେସାଲ୍ ସାର୍ ମୋତେ ପଠାଉଛନ୍ତି, ମୁଁ ଡାଇରେକ୍ଟ ଟୁ କନ୍ସର୍ନ କରୁଛି, ମାନେ ବ୍ଲକକୁ ହିଁ ଦେଉଛି କି ତୁରନ୍ତ ତାକୁ ଜଷ୍ଟିସ୍ ଦେଇକରି ଆମକୁ ଇନଫର୍ମ କରାଅ କି କ'ଣ ନ୍ୟାୟ ତାକୁ ଦେଲ ବୋଲି, ଏବଂ ଯାହା ବି ଆମ ଗ୍ରିଭାନ୍ସ ଉପରେ ନିଷ୍ପତ୍ତି ହେବ ତୁରନ୍ତ ସରକାରକୁ ଜଣାଇବା ପାଇଁକି ଯିଏ କନ୍ସର୍ନ ଅଥରିଟି ଯେଉଁ ଗ୍ରିଭାନ୍ସରେ ବସିଛି, ଯେଉଁ ମିନିଷ୍ଟର ବସିଛି, ସେ ମିନିଷ୍ଟରକୁ ରିପ୍ଲାଏ କର ବୋଲି ମୁଁ ଦେଉଛି ଡାଇରେକ୍ସନ। ମୁଁ ଭାବୁଛି ଏଥିରେ ବହୁତ ଲୋକଙ୍କର ସମସ୍ୟାର ସମାଧାନ ହୋଇଯିବ। ଆପଣ ଆପଣଙ୍କ ବିଭାଗ ସମ୍ପର୍କରେ ବୁଝୁଛନ୍ତି, ଯେକୌଣସି ଅଭିଯୋଗ ଆସୁଛି ଆମେ କନ୍ସର୍ନରେ ବିଡ଼ିଓଙ୍କ ପାଖକୁ ପଠାଉଛେ। ମୁଁ ଭାବୁଛି ଆଗରେ କ'ଣ ହେଉଥିବ କି କନ୍ସର୍ନ ସେକ୍ରେଟେରୀ ନେବେ, କଲେକ୍ଟରଙ୍କୁ ପଠାଇବେ, ଦ୍ୟାଟ୍ ଇଜ୍ ଏ ପାରାଫଣ୍ଡ, ବଟ୍ ସେଥିରେ ଜଷ୍ଟିସ୍ ଡିଲେ ହୁଏ। ମୋର ଯାହା ଫିଲ୍ଡର ଅନୁଭବ, ଯଦି ଗ୍ରିଭାନ୍ସରୁ ସିଧା ବିଡ଼ିଓକୁ ଯିବ ତାହେଲେ ବିଡ଼ିଓ ନିଶ୍ଚିନ୍ତ ଭାବେ ତତ୍ପର ହୋଇକି ଏ ସମସ୍ୟାର ସମାଧାନ କରିବ, ଯେଉଁଥିରେ ସାଧାରଣ ଲୋକ ନ୍ୟାୟ ପାଇବାରେ ସହାୟକ ହେବ। ଲୋକଙ୍କ ଆଶା ଅନେକ, ଆମେ ଦେଖୁଛୁ ଅନେକ ଦୁଃଖୀ ଲୋକ ବି ଆସୁଛନ୍ତି, ବାହାରେ ଅଛନ୍ତି, ସମସ୍ୟାର ସମାଧାନ ଆଜି ଆମେ ଚେଷ୍ଟା କରିବୁ। ଯେତେ ଜଣ ଆସୁଛନ୍ତି ସମସ୍ତଙ୍କ କଥା ଶୁଣିବା ପାଇଁ, ସରକାରଙ୍କ ପାଖେ ଯିଏ ଆଶା ନେଇ ଆସିଛି ତାର ଆଶା ନିଶ୍ଚୟ ପୂରଣ ହେବ। ଲୋକ ଧୈର୍ଯ୍ୟ ଧରନ୍ତୁ ଏବଂ ସରକାରଙ୍କ ପାଖକୁ ଆସନ୍ତୁ, ଏହା ହିଁ କହିବି ମୁଁ। ସରକାର ଏ ଭରସା ଦେଇଛନ୍ତି, ଲୋକେ ଯଦି ଆଶା ରଖିଛନ୍ତି ଆଶା ନିଶ୍ଚୟ ପୂରଣ ହେବ, ସମସ୍ୟା ଥିଲେ ସମସ୍ୟା ନିଶ୍ଚୟ ସମାଧାନ ହେବ। ଉପମୁଖ୍ୟମନ୍ତ୍ରୀ ଆଜି ପ୍ରଥମ ଥର ପାଇଁ ଅଭିଯୋଗ ଶୁଣାଣିରେ ଅଛନ୍ତି, ଏକଦମ ଖୁସି, ଲୋକଙ୍କ ସମସ୍ୟା ଶୁଣିକି ତାକୁ ସମାଧାନ କରିବା ଦିଗରେ ତତ୍ପର ମଧ୍ୟ ଅଛନ୍ତି।